କନ୍ଧମାଳ ଜିଲ୍ଲା ଉପାନ୍ତ କୋଟଗଡ଼ ବ୍ଲକ ଦୁର୍ଗାପାଙ୍ଗା ପଞ୍ଚାୟତରେ ଝାଡ଼ାବାନ୍ତିର ଉଗ୍ର ରୂପ ଦେଖିବାକୁ ମିଳିଛି। ଅକାଳରେ ଝଡ଼ିଯାଉଛି ନିରୀହ କୁଟିଆ ଆଦିବାସୀଙ୍କ ଜୀବନ। ବାଡ଼ି ପାଙ୍ଗାରୁ 12 ଜଣ ମୃତ୍ୟୁ ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପହଞ୍ଚି କୋଟଗଡ଼ ସ୍ୱାସ୍ଥ୍ୟକର୍ମୀଙ୍କ ସହାୟତାରେ ଦୁର୍ଗମ ବାଡ଼ି ପାଙ୍ଗା ସାକର ଯୋଡ଼ି ଗ୍ରସ୍ତ କରି ପାଣି ବିଭିନ୍ନ ଖାଦ୍ୟ ସାମଗ୍ରୀ ସାମ୍ପୁଲ ଯୋଗାଡ଼ କରି ପରୀକ୍ଷା ନିରୀକ୍ଷା କରିବାକୁ ନେଇଥିଲେ। କିନ୍ତୁ ପୁଣି ଗତ ଶୁକ୍ରବାର କଣିବାରର ଟାପୁରା ମାଛି, ଶ୍ରାମ ବାଡ଼ୁ ମାଛି ଓ ଧୁନିଜାନି ଲିଡ଼ ରଙ୍ଗର ମୃତ ଆଡ଼ଗି ମାଛି, କୁନି ମାଛି, ସିନ୍ଧିବାଲିର ଝାଡ଼ାବାନ୍ତିରେ ମୃତ୍ୟୁ ହୋଇଥିବା ଖବର ଏବେ ପୁରା କୁଟିଆ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି କରିଛି। କୋଟଗଡ଼ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 6 ବେଡ୍ ଅଛି। 18 ଜଣ ଚିକିତ୍ସା ପାଇଁ ରହିଥିବା ବେଳେ ରାସ୍ତା ଅଭାବରୁ ମେଡିକାଲକୁ ନ ଆସିପାରି ମୃତ୍ୟୁ ହେଉଥିବାର ଅଭିଯୋଗ ମିଳିଛି। 5 ଦିନ ଦୁର୍ଗମ ଅଞ୍ଚଳର ଲୋକଙ୍କୁ ଜରୁରୀକାଳୀନ ରେସ୍କ୍ୟୁ ଆହୁରି ବ୍ୟାପକ କରାଯିବା ସହ ଅଧିକ ଚିକିତ୍ସା ପାଇଁ ଅଧିକ ଅଭିଜ୍ଞ ଡାକ୍ତର ଆବଶ୍ୟକ ରହିଥିବା କହିଛନ୍ତି ଶ୍ରୀରଙ୍ଗ ଜାନି, ଚିତ୍ର ମାଝି, ସୁବଳ ମାଝି ଓ ଗ୍ରାମବାସୀ। ଆସନ୍ତୁ ଶୁଣିବା କଣ କହୁଛନ୍ତି। ଆମ୍ବୁଲାନ୍ସ ଫୋନ୍ କରିଥାନ୍ତି, ତାପରେ ଆଣି ଆଣି ସେମାନେ ବଣ୍ଡା ପିଲା ଆଣ ସବୁ ବେଶୀ ଝାଡ଼ା ଇଏ ହେଲା, ତାପରେ ଆଣିପାରିଲିନି, ତାପରେ ଅଟୋ ପିଲା ନେଇକି ଆଣି, ତାପରେ ଆମ ଗାଁରେ ଆଉ ନଳକୂପ ନାହିଁ କି କିଛି ନାହିଁ, ତାପରେ ଏମିତି ନଦୀର ପାଣି ପିଉଛନ୍ତି, ବର୍ଷା ପାଣି ବି ସେମିତି ଗୋଲିଆ ପାଣି ପିଉଛୁ, ସେଥିପାଇଁ ଆମକୁ ଏମିତି କ'ଣ ହେଉଛି ଆମକୁ ବି ଜାଣିପାରୁନି। ଆଉ ରାସ୍ତାଘାଟ ବି ସୁବିଧା ନାହିଁ କି, ଆଉ ନଳକୂପ ଦେଉନାହାନ୍ତି ସରକାର, ତାପରେ ଆଉ କିଛି ସୁବିଧା ବି ହେଉନାହିଁ, କମ୍ପ୍ଲେନ୍ ଦେଲେ ବି ଖରି ଆସୁନାହାନ୍ତି କି, ଆଉ କାଲି କରିବି କହିକି କାଲି ଖୋଲିକି ଯାଉଛନ୍ତି ନା, ଏଇଟା 2 ନଳକୂପ ଖୋଲା ନଳକୂପଟା, ତାପରେ ସେମିତି ପାଣ୍ଡିସନ୍ କରିକି କାଲି ସେମିତି କରିକି ଗଲା, ତାପରେ ଛାତ ବି ପକାଇ ନାହାନ୍ତି ସେଠି। ସରକାର ପକ୍ଷରେ କି ରାସ୍ତା ପାଇଁ ଆଉ ନଳକୂପ ପାଇଁ ପାଣି ପିଇବା ପାଇଁ ଦାବି କରୁଛନ୍ତି। କାଢ଼ିବାରେ ଆସିଛି ଏଠି ଆମ ଏରିଆରେ ବହୁତ ଇଏ ଝାଡ଼ା ବାନ୍ତି ଜ୍ୱର ଚାଲିଛି, ସେଥିପାଇଁ ସମସ୍ତେ ଜ୍ୱରରେ ପୁରା ଆକ୍ରମଣ ହୋଇକି ରହିଛି, ସେଥିପାଇଁ ଏଠି ମେଡ଼ିକାଲ ଆସିଛି, ଏବେ ମେଡ଼ିକାଲରେ ଇଏ ଚିକିତ୍ସା ଚାଲିଛି, ସମ୍ପୂର୍ଣ୍ଣ ଭଲ ହେଲେ କାମ ଏମିତି ଭଲ ଲାଗୁଛି ସେମିତି। ତା'ପରେ ଯଦି କହିଲେ କାହିଁକି ପାଣି ନଦୀ ପାଣି ଆମର କିଛି ଚାପ କିଛି ନାହିଁ, କିଛି ବି ଆଉ ନଳକୂପ ବି ନାହିଁ, ସେଥିପାଇଁ ନଦୀର ପାଣି ପିଇକି ସମସ୍ତେ ଜ୍ୱର ଥଣ୍ଡା ଜ୍ୱର ହେଉଛନ୍ତି, କାଶ ଆଉ ଝାଡ଼ା ବାନ୍ତି ବି ହେଉଛନ୍ତି। ଆମ ଗାଁ ପହଞ୍ଚିଲେ ନାହିଁ, ସେଦିନ ଉଠି ଯାଇ ଆସିଥିଲେ ନାହିଁ ପାଣି ପାଇଁ କୋଟଗଡ଼ରୁ ରସଳ ଡଙ୍ଗରିଆଙ୍କ ରିପୋର୍ଟ, ଏଆନ୍ ଓଡ଼ିଶା।